सोनपुर जंगल रे टुनी तार पुआ झियो सह बास करुला। टुनी बहुत गरीब थिला। माँ माँ मोर गुपचुप खाइबाकू बहुत इच्छा होची। हाँ माँ मोर भी बहुत इच्छा होची। अरे पिला माने आम जंगल रे तो गुपचुप दुकान नाही आउ मो पाखरे एते पैसा नाही जे मु तुम पाई गुपचुप आनी परिबी। माई माँ मु किछि जानिनी मते गुपचुप दरकार माने दरकार। पिला माने आमे चलो चिल्ला बाबा पाखकू जिबा सी आमर किछि साहाय्य करिबे। टुनी आउ तार पिला माने चिल्ला बाबा पाखकू गले। बाबा प्रणाम। कुह माँ। बाबा मो पिला माने गुपचुप खाइबाकू कहउछंती किंतु मो पाखरे किछि पैसा नाही गुपचुप आनिबाकू मते कोन साहाय्य करंतु। बस एतिकी कथा। मु तते गोटे जादुई गुपचुप गछ मंजी दउछि तू आको नै तो बारी पटे लगेई दे देखिबू काली सकाळू सेतिरे गुपचुप हेइथिबो। बाबा ताकू गुपचुप गछ मंजी देले। चिल्ला बाबांकर जय हेउ। टुनी जाई ता बारी पटे से मंजी पोती देला आउ घरकू पळेला। तापर न से आसी देखिला ता बारी पटे गोटिए गुपचुप गछ उठिछि। माँ एथे तो बहुत बड़ बड़ गुपचुप खाइछि। हाँ ना हम गुपचुप खाइछि ଆମେ ଆଉ ଅପେକ୍ଷା କରିପାରିବୁନି। ଟୁନି ସେଥିରୁ କିଛି ଗୁପଚୁପ ଦେଇ ତା ଘରକୁ ଚାଲିଗଲା। କିଛି ଦିନ ଗଲା। ଟୁନି ଆଉ ତା ପିଲାମାନେ ଗୁପଚୁପ ଗଛ ପାଖକୁ ଗଲେ। ସେ ସେଠି ଯାଇ ଦେଖିଲେ ଗଛରେ ଗୋଟିଏ ବି ଗୁପଚୁପ ନାହିଁ। ମା ମା ଗୁପଚୁପ ସବୁ କୁଆଡେ ଗଲା? ଆମେ ତ ସେଦିନ କିଛିଟା ନେଇଥିଲେ। ହଁ ପୁଅ ଗଛରେ ତ ବହୁତ ସାରା ଗୁପଚୁପ ଥିଲା। ଚାଲ ଆମେ ଚିଲ ବାବାଙ୍କ ପାଖକୁ ଯିବା ସେ କହିପାରିବେ ଗୁପଚୁପ ସବୁ କୁଆଡେ ଗଲା। ସେମାନେ ଚିଲ ବାବାଙ୍କ ପାଖକୁ ଗଲେ। ବାବା ଆପଣ ଯେଉଁ ଗଛ ଦେଇଥିଲେ ସେଥିରେ ବହୁତ ସାରା ଗୁପଚୁପ ହେଇଥିଲା। ଆମେ ସେଥିରୁ କିଛିଟା ଗୁପଚୁପ ନେଇଥିଲୁ କିନ୍ତୁ ଆଜି ଆସି ସକାଳେ ଦେଖିଲା ବେଳକୁ ଗଛରେ କିଛି ବି ଗୁପଚୁପ ନାହିଁ। ବ୍ୟସ୍ତ ହନି ଟୁନି ମୁଁ ମୋର ମନ୍ତ୍ର ସାହାଯ୍ୟରେ ଦେଖାଇଛି କିଏ ତୋର ଗୁପଚୁପ ମିଳିଛି। ବାବା ତାଙ୍କ ମନ୍ତ୍ର ସାହାଯ୍ୟରେ ଦେଖିଲେ ସେଦିନ ଟୁନି ଗୁପଚୁପ ନେଇକି ଗଲା ପରେ ଗୋଟିଏ ଦୁଷ୍ଟ କାଉ ଆସି ସବୁ ଗୁପଚୁପ ତୋଳିକି ନେଇଯାଇଛି। ବାବା ଆମେ ତାର କଣ ବା କରିପାରିବୁ ସେ ତ ବହୁତ ବଡ ଆଉ ଆମେ ବହୁତ ଛୋଟ। ଟୁନି ମୁଁ ତତେ ଗୋଟିଏ ଗୁପଚୁପ ମଞ୍ଜି ଦଉଛି ଏ ମଞ୍ଜି ଦ୍ୱାରା ଯୋଉ ଗୁପଚୁପ ହେବ ସେ ସବୁ ଲୁହାର ହେବ। ଯେତେବେଳେ ସେ କାଉ ଆସି ତାକୁ ତୋଳିବାକୁ ଚେଷ୍ଟା କରିବ ତାକୁ ଉଚିତ ଶାସ୍ତି ମିଳିବ। ଟୁନି ସେ ମଞ୍ଜି ନେଇ ତା ବାରି ପଟେ ପୋତିଦେଲା। ତା ପରଦିନ ଆସି ଦେଖିଲା ସେଥିରେ ବହୁତ ସାରା ଗୁପଚୁପ ହେଇଛି। ତାପରେ ସେ ଯାଇ ଗୋଟିଏ ଗଛ ଉପରେ ଲୁଚିକି ଦେଖିଲା। କିଛି ସମୟ ପରେ ସେହି ଦୁଷ୍ଟ କାଉ ଆସିଲା। ଆରେ କାଲି ତ ମୁଁ ସବୁ ଗୁପଚୁପ ନେଇ ଯାଇଥିଲି ଆଜି କଣ ଆଉ ଗୋଟେ ଗଛରେ ଗୁପଚୁପ ହେଇଛି। ଯାଉଛି କିଏ ଆସିବା ପୂର୍ବରୁ ସବୁ ନେଇକି ପଳେଇବି। କାଉ ଯାଇ ତା ଥଣ୍ଟରେ ଗୁପଚୁପ ତୋଳିବାକୁ ଲାଗିଲା କିନ୍ତୁ ଲୁହାର ଦେଇଥିବାରୁ ସେ ଗୁପଚୁପ ତୋଳି ପାଇଲା ନାହିଁ। ଆରେ ଇଏ କଣ ଏହା ତ କଣ ଛିଡୁନି ଯାଉଛି ଆଉ ଥରେ ଚେଷ୍ଟା କରିବି। ସେ ଯାଇ ବହୁତ ଜୋରରେ ଗୁପଚୁପ ଛିଡେଇବାକୁ ଲାଗିଲା। ଏତେ ଜୋରରେ ଭିଡ଼ିଲା ଯେ ତାର ଗୋଟେ ଥଣ୍ଟ ଭାଙ୍ଗିଗଲା ଆଉ ସେ ଛଟପଟ ହେଇ ସେଠାରୁ ପଳେଇଗଲା।